ନମସ୍କାର, ମୁଁ ଡକ୍ଟର ମନୋଜ କୁମାର ଶତପଥୀ। ମୋର ଶିକ୍ଷାଗତ ଯୋଗ୍ୟତା, ମୁଁ ବେସିକାଲି ଗୋଟେ ମ୍ୟାନେଜମେଣ୍ଟ ପୋଷ୍ଟ ଗ୍ରାଜୁଏଟ୍, PhD. ଏହା ଛଡ଼ା ମୋର post graduate diploma in health services management, ସ୍ୱାସ୍ଥ୍ୟ କ୍ଷେତ୍ରରେ ମୋର ଏକ ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା ଅଛି, LLB। ଏହା ଛଡ଼ା ମୋର ବ୍ୟାଚଲର ଅଫ୍ ସାଇନ୍ସ ଉତ୍କଳ ୟୁନିଭର୍ସିଟିରୁ। ମୁଁ ବେସିକାଲି ଗୋଟିଏ ସୋସିଆଲ ଡେଭଲପମେଣ୍ଟ ପ୍ରଫେସନାଲ, ଏଜୁକେସନ୍, ଶିକ୍ଷାଗତ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସାମାଜିକ କ୍ଷେତ୍ରର ଅବଦାନ ରୂପେ ମୁଁ ଏକ ପ୍ରଫେସନାଲ ରୂପେ ମୁଁ ସମାଜରେ ଜଣାଶୁଣା। ଆଜି ଆମେ ଏକ ବହୁତ ହି ଇମ୍ପୋର୍ଟାଣ୍ଟ ବିଷୟ ଉପରେ ଚର୍ଚ୍ଚା କରିବା, ଯାହାକି ଶିକ୍ଷା। ଆମେ ଜାଣିଛେ ଶିକ୍ଷା ବହୁତ ଜରୁରୀ। ଶିକ୍ଷା କାହିଁକି ଆମ ପାଇଁ ଏବଂ ଆମର ସମାଜ ପାଇଁ ଜରୁରୀ, ଆମେ ତା ଉପରେ ଟିକେ ଆଲୋକପାତ କରିବା। କଥାରେ ଅଛି, "ବିଦ୍ୱତଞ୍ଚ ନୃପତଞ୍ଚ ନଏବ ତୁଲ୍ୟେ କଦାଚନ, ସ୍ୱଦେଶେ ପୂଜ୍ୟତେ ରାଜା, ବିଦ୍ୱାନ ସର୍ବତ୍ର ପୂଜ୍ୟତେ।" ଏହାର ଅର୍ଥ ହେଲା, ରାଜା କେବଳ ନିଜ ରାଜ୍ୟରେ ବା ନିଜ ଦେଶରେ ହିଁ ତାକୁ ଲୋକମାନେ ପୂଜା କରନ୍ତି ବା ତାର ତାକୁ ସମସ୍ତେ ଜାଣନ୍ତି। କିନ୍ତୁ ଏକ ବିଦ୍ୱାନ, ଯିଏକି ପାଠ ଶାଠ ପଢ଼ି, ଯିଏକି ବହୁତ ଜ୍ଞାନୀ, ଗୁଣୀ, ବିଦ୍ୱାନ, ତାହାର କେବଳ ସେ ରାଜ୍ୟରେ ସେ ସୀମିତ ନୁହେଁ। ତାହାର ଗୁଣ ଆଉ ତାର ବିଦ୍ୟା ଯୋଗୁଁ ସେ ରାଜ୍ୟ ବାହାରେ ଏବଂ ଦେଶ ବିଦେଶରେ ମଧ୍ୟ ତାର ଜ୍ଞାନ ଯୋଗୁଁ ସେ ପ୍ରଶଂସାର ପାତ୍ର ହୋଇଥାଏ, ଲୋକମାନେ ତାକୁ ଜାଣନ୍ତି। ତେଣୁ ଏଥିରୁ ଆମେ ଜାଣୁଛେ କି ଶିକ୍ଷା କେତେ ମୂଲ୍ୟବାନ ଆଉ ଶିକ୍ଷାର ମହତ୍ଵ କେତେ, ଶିକ୍ଷା କେତେ ଜରୁରୀ। ଆମର କଥାରେ ଅଛି, ଶିକ୍ଷା ଖାଲି ଶିକ୍ଷା ତ ନୁହେଁ, ଶିକ୍ଷା ସହିତ ଗୋଟେ ଦୀକ୍ଷା ବି ଜରୁରୀ। ଶିକ୍ଷା ହେଲା ଆମର ନିଜର ଶିକ୍ଷାଗତ ଯୋଗ୍ୟତା ପାଇଁ ଆମର ଜରୁରୀ, ତା ସହିତ ଦୀକ୍ଷା, ସଂସ୍କାର, ଉତ୍ତମ ଆଚରଣ ଆଉ ଗୋଟେ ଭଲ ବ୍ୟକ୍ତିତ୍ୱ ଭବିଷ୍ୟତରେ ହେବା ପାଇଁ ଶିକ୍ଷା ସହିତ ଦୀକ୍ଷା ମଧ୍ୟ ଜରୁରୀ। ଆମେ ଏଠି ଆଲୋଚନା କରିବା, ଆମର ଆମେ କହୁଛେ "ବସୁଧୈବ କୁଟୁମ୍ବକମ୍"। ତା ଅର୍ଥ ହେଲା ସମଗ୍ର ବିଶ୍ୱ ହେଲା ଗୋଟେ ପରିବାର। ଆଉ ଆପଣମାନେ ଜାଣିଥିବେ, ଆମର ୟୁନାଇଟେଡ୍ ନେସନ୍, ଯିଏକି ସମଗ୍ର ବିଶ୍ୱରେ ଉତ୍ତମ ସ୍ୱାସ୍ଥ୍ୟ ପାଇଁ, ଉତ୍ତମ ଶିକ୍ଷା ପାଇଁ, ଶାନ୍ତି ପାଇଁ କାମ କରିଆସୁଛି। ତେଣୁ ୟୁନାଇଟେଡ୍ ନେସନ୍ର ମଧ୍ୟ ଗୋଟେ ଲକ୍ଷ୍ୟ ରହିଛି ସାରା ବିଶ୍ୱବାସୀଙ୍କ ପାଇଁ, ଯାହାକୁ ଆମେ ଇଂଲିଶରେ କହୁ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍। ଆଉ ଯଦି ଆମେ ଶିକ୍ଷାର କଥା କହିବା, ଏଇ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ରେ ତାର 17ଟି ଲକ୍ଷ୍ୟ ଅଛି, 17ଟି ଗୋଲ୍। ତା ଭିତରେ 4 ନମ୍ବର ଗୋଲ୍, ଯୋଉଟା ଉତ୍ତମ ସ୍ୱାସ୍ଥ୍ୟ ଦରକାର, ଉତ୍ତମ, ଠିକ ସେମିତି ଶିକ୍ଷାଟା ଦରକାର। 4 ନମ୍ବର ଲକ୍ଷ୍ୟଟି ହେଲା ଉତ୍ତମ ଶିକ୍ଷା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ। ଶିକ୍ଷା ୟୁନାଇଟେଡ୍ ନେସନର ଯୋଉ ଲକ୍ଷ୍ୟ ହେଲା, ପ୍ରତ୍ୟେକ ବ୍ୟକ୍ତିଙ୍କୁ ଶିକ୍ଷା ପହଞ୍ଚିବା ଦରକାର, ପ୍ରତ୍ୟେକ ବ୍ୟକ୍ତି ଶିକ୍ଷିତ ହେବା ଦରକାର ଆଉ ଜାତି, ଧର୍ମ, ଉଚ୍ଚ ନୀଚ ନିର୍ବିଶେଷରେ ସମସ୍ତେ ଶିକ୍ଷିତ ହେବା ଦରକାର। ଏବଂ ଶେଷରେ ଶିକ୍ଷା ଏକ ଅନଲିମିଟେଡ୍ ଲର୍ଣ୍ଣିଂ, ଜୀବନ ମରିଥିବା ପର୍ଯ୍ୟନ୍ତ। ଆମର କଥାରେ ଅଛି, ଏଇ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲରେ କୁହାଯାଇଛି, ଆମେ ମରିଥିବା ପର୍ଯ୍ୟନ୍ତ ମଧ୍ୟ ଆମେ ବହୁତ କିଛି ଜିନିଷ ଶିଖୁ। ଶିଖିବାର କୌଣସି ପରିସୀମା ନାହିଁ। Sky is the limit. ଆକାଶ ଯେତେ ଯେମିତି ଉର୍ଦ୍ଧ୍ୱତମ, ଶିଖିବାର କୌଣସି ତାହାର ସୀମା ନାହିଁ। ଆମେ ମରିବା ପର୍ଯ୍ୟନ୍ତ ମଧ୍ୟ ଶିଖିପାରିବା। ଶିକ୍ଷା, ଯାହାକି ଆମେ ତାର ଇଂରାଜୀର ଶବ୍ଦ ଆମେ ଜାଣୁଛେ ଏଜୁକେସନ। ଆମେ ଯଦି ଏଜୁକେସନର ପ୍ରତ୍ୟେକଟି ଲେଟରକୁ ଆମେ ଦେଖିବା, ପ୍ରତ୍ୟେକଟି ଶବ୍ଦକୁ ଆମେ ଦେଖିବା, ଆମେ ତାକୁ ଏଭଳି ଆମେ ବୁଝିବା। E, education, E D U C A T I O N। ଆମେ ଯଦି ପ୍ରତ୍ୟେକ ଅର୍ଥକୁ ଯଦି ଆମେ ବୁଝିବାକୁ ଚେଷ୍ଟା କରିବା, ଇ ହେଲା ଏନର୍ଜି। ଆମର ଶକ୍ତି ମଧ୍ୟ ଆମକୁ ଶିକ୍ଷାଠାରୁ ମିଳିଥାଏ, ଇ। ସେମିତି ଇ ପରେ ଆସିଲା ଡି। ଡି, ଡି ହେଲା ଡି ଫର୍ ଡିସିପ୍ଲିନ୍। ଶିକ୍ଷା ପ୍ରାପ୍ତ କଲେ ପ୍ରତ୍ୟେକ, ଯେକୌଣସି ବ୍ୟକ୍ତି, ଯେକୌଣସି ଛାତ୍ର, ଯେକୌଣସି ବ୍ୟକ୍ତିତ୍ୱ ଡିସିପ୍ଲିନକୁ ବା ଶୃଙ୍ଖଳିତ ହୁଏ। ଶୃଙ୍ଖଳାର କିପରି କରାଯାଇପାରେ, ସେଥିରୁ ମଧ୍ୟ ଶିଖିଥାଏ। ଠିକ୍ ସେମିତି you. You ହେଲା ୟୁନିଟି। ଶିକ୍ଷା ଆମକୁ କେମିତି ଏକତା, ଏକ ହେଇ ରହିବା, ଏକ ହେଇ କାମ କରିବା, ଏକ ହେଇ ପ୍ରତ୍ୟେକ ଲକ୍ଷ୍ୟକୁ ପ୍ରାପ୍ତ କରିବା, ଏକତା ହିଁ ଆମକୁ ଶିଖାଇଥାଏ। ଠିକ୍ ସେମିତି ସି, ତାପରେ ଆସିଲା ସି। ସି ହେଲା କନଫିଡେନ୍ସ। ନିଶ୍ଚିତ ରୂପେ ଏଥିରେ ସନ୍ଦେହ ନାହିଁ କି କନଫିଡେନ୍ସ ଯେକୌଣସି କ୍ଷେତ୍ରରେ ଆମକୁ ଦରକାର, ଆଉ ଶିକ୍ଷା ହିଁ ଆମକୁ ଆତ୍ମବିଶ୍ୱାସୀ ସୃଷ୍ଟି କରିଥାଏ, ବଢ଼ାଇଥାଏ। ତାପରେ ହେଲା ଏ। ଏ ହେଲା ବହୁତ ମୂଲ୍ୟବାନ ଶବ୍ଦଟିଏ, ଏମ୍। ଆମକୁ କୁଆଡ଼େ ଯିବାକୁ ପଡ଼ିବ, ଜୀବନରେ ଆମର ଲକ୍ଷ୍ୟ କ'ଣ, ଆମର ଏମ୍, ଏମ୍ଟାକୁ ଶିକ୍ଷାରୁ ଆମେ ପ୍ରାପ୍ତ କରିଥାଉ। ତାପରେ ହେଲା ଟି, ଟି ଫର୍ ଟ୍ୟାଲେଣ୍ଟ। ଆମର ଈଶ୍ୱର ଯାହା ଆମକୁ ପ୍ରଦତ୍ତ ଗୁଣ ଦେଇଛନ୍ତି ଆମର ଆମକୁ, ତାହା ସହିତ ଶିକ୍ଷା ଯଦି ଯୋଡ଼ି ହେଇଗଲା, ଶିକ୍ଷା ଯଦି ଆମେ ପ୍ରାପ୍ତ କଲୁ, ନିଶ୍ଚିତ ଭାବରେ ଆମର ଟ୍ୟାଲେଣ୍ଟ ଆହୁରି ନିଖରିତ ହୋଇଥାଏ। ଆମର ଯେଉଁ ଆମର ଗୁଣ ଅଛି, ସେ ଗୁଣ ଆହୁରି ପରିପ୍ରକାଶ ହେଇଥାଏ। ତାପରେ ହେଲା I. ନିଶ୍ଚିତ ଭାବରେ ଯେକୌଣସି କାମ କରିବା ପାଇଁ ଗୋଟେ ବଡ଼ ଉତ୍ସାହ ଦରକାର, ଇଣ୍ଟରେଷ୍ଟ ଦରକାର। ତେଣୁ I for interest. ଆଉ ଶେଷରେ ଆଉ ଶେଷ ଦୁଇଟା ଶବ୍ଦ ଯେଉଁ ରହିଲା, ଓ, ଓ ଫର୍ ଅପରଚ୍ୟୁନିଟି। ଶିକ୍ଷା ପ୍ରାପ୍ତ କଲେ ନିଶ୍ଚିତ ଭାବରେ ବ୍ୟକ୍ତି ବିଶେଷରେ ଏବଂ ସମାଜରେ ଅପର୍ଯ୍ୟାପ୍ତ ଅପରଚ୍ୟୁନିଟି ବା ସୁଯୋଗ ତିଆରି କରିଥାଏ, ସୁଯୋଗ ଆସିଥାଏ, ଯାହାଫଳରେ କି ଯେକୌଣସି ବ୍ୟକ୍ତି ବା ଯେକୌଣସି ସମାଜ ଆଗକୁ ବଢ଼ିବା ପାଇଁ ସେଥିରେ ସେ ନିଜ ଲକ୍ଷ୍ୟ ପାଇଥାଏ, ସୁଯୋଗ ମଧ୍ୟ ପାଇଥାଏ। ଆଉ ଶେଷରେ ହେଲା ଏନ୍। ନିଶ୍ଚିତ ଭାବରେ ଏନ୍ ହେଲା ନ୍ୟାସନାଲିଟି। ଶିକ୍ଷା ଯୋଗୁଁ ଆମେ ଆମର ଜାତୀୟତା ଭାବ, ଆମର ଦେଶ ପ୍ରତି ଅନୁରକ୍ତ ଏବଂ ଦେଶ ପ୍ରତି କର୍ତ୍ତବ୍ୟ ଏବଂ ଜାତୀୟତା ଭାବର ମନୋଭାବ ସୃଷ୍ଟି ହୋଇଥାଏ। ଏଇଟା ହେଲା ଏଜୁକେସନ୍, ଶିକ୍ଷା। ଏଥିରେ କୌଣସି ସନ୍ଦେହ ନାହିଁ ଯେ ଆମେ କହୁ, ଆମେ ଏଇଟା ବି ଜାଣିଛୁ, ଆଖି ଥାଉ ଥାଉ ଅନ୍ଧ କିଏ? ଯେଉଁ ବ୍ୟକ୍ତି ମୂର୍ଖ ବା ଯାହାର ଶିକ୍ଷାଗତ ଯୋଗ୍ୟତା ନାହିଁ, ତାର ଆଖି ଥାଇକି ମଧ୍ୟ ସେ ଅନ୍ଧ। ଆଉ ଆମେ ଶିକ୍ଷା ପ୍ରାପ୍ତ କଲେ ନିଶ୍ଚିତ ଭାବରେ ଗୋଟିଏ ବ୍ୟକ୍ତି କେବଳ ଶିକ୍ଷିତ ଯେ ହେବନି, ଖାଲି ଆମେ କେବଳ ଚାକିରି ପାଇବା ପାଇଁ ଯେ ଶିକ୍ଷା ଦରକାର ତା ନୁହେଁ। ଆଜିକାଲି ଏଇ ଯେଉଁ କମ୍ପିଟିସନର ଜୀବନ, କମ୍ପିଟିସନର ଲାଇଫକୁ ଫେସ୍ କରିବାକୁ, ଏଇ ଚୁନୌତି ଗୁଡ଼ିକ, ଏ ଚ୍ୟାଲେଞ୍ଜ ଗୁଡ଼ିକ ଫେସ୍ କରିବା ପାଇଁ ତାର କ୍ରିଟିକାଲ ଥିଙ୍କିଂ, ସକାରାତ୍ମକ ଭାବରେ କେମିତି ଚିନ୍ତନ କରିବ, କେମିତି ବିପରୀତ ପରିସ୍ଥିତିରେ ଆଗକୁ ବଢ଼ିବ, ଏସବୁ କୌଶଳ ମଧ୍ୟ ଡେଭଲପ୍ କରିଥାଏ। ତେଣୁ ଏଥିରେ ସନ୍ଦେହ ନାହିଁ ଯେ ଶିକ୍ଷା ତିନିଟି ଜିନିଷ କୁ ନିଶ୍ଚିତ ଭାବରେ କଣ୍ଟ୍ରିବ୍ୟୁଟ୍ କରିଥାଏ, ଯେଉଁଟା ହେଲା ନଲେଜ ଏବଂ ତାର କୌଶଳ କୌଣସି ବ୍ୟକ୍ତିର, ଏବଂ ତା ସହିତ ତାର ଆଟିଚ୍ୟୁଡ଼, ତାର ସୋଚରେ ମଧ୍ୟ ପରିବର୍ତ୍ତନ ଆସିଥାଏ, ଯାହାଫଳରେ କି ସେ ନିଜର ତ ଅଗ୍ରଗତି କରିଥାଏ ଏବଂ ତାହା ସହିତ ତାହା ସହ ସହ ସେ ସମାଜର ମଧ୍ୟ ଅଗ୍ରଗତି କରିଥାଏ। ଶେଷରେ ମୁଁ ଆଉ ଗୋଟେ ଛୋଟିଆ ଶ୍ଲୋକ କହି ମୁଁ ମୋର ବାଣୀକୁ ବିରାମ ଦେବି, ଯାହାକି ଆମେ ଜାଣିଛୁ, ବିଦ୍ୟା ଦଦାତି ବିନୟମ। ଯେକୌଣସି ବିଦ୍ୱାନ ବ୍ୟକ୍ତି ବିଦ୍ୟା ପ୍ରାପ୍ତ, ଯେକୌଣସି ବ୍ୟକ୍ତି ବିଦ୍ୟା ପ୍ରାପ୍ତ କଲେ ହିଁ ସେ ବିନୟୀ ହୋଇଥାଏ, ନରମ ହେଇଥାଏ ଏବଂ ସେ ସମସ୍ତ ନିଜର ସହିତ, ପରିବାର ସହିତ ସମଗ୍ର ସମାଜର କଲ୍ୟାଣ କରିବାରେ ସମର୍ଥ ହୋଇଥାଏ। ଧନ୍ୟବାଦ, ନମସ୍କାର।